ଜଣେ ବେପାରୀ ବେପାରରେ କ୍ଷତି ହେବାରୁ ଜଣେ ସାହୁକାରଠୁ ଟଙ୍କା କରଜ କରିଥିଲା ବ୍ୟାପାରକୁ ଠିକ୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ୟାପାରରେ ଆହୁରି କ୍ଷତି ହେଲା। ସେ କରଜ କରିଥିବା ଟଙ୍କା ଫେରାଇ ପାରୁନଥିଲା, ଆଉ ସେ ସାହୁକାର ଜମାରୁ ଗୋଟେ ଦିନ ବି ସମୟ ଦେଉନଥିଲା, ଆଉ ବାରମ୍ବାର ବ୍ୟାପାରକୁ ଟଙ୍କା ମାଗୁଥିଲା। ସାହୁକାର ଜଣେ ବୁଢ଼ା ଥିଲା। ପ୍ରକୃତ କାରଣ ଟଙ୍କା ନଥିଲା, ପ୍ରକୃତରେ ସେ ବ୍ୟାପାରୀର ଝିଅକୁ ବାହା ହେବା ପାଇଁ ଚାହୁଁଥିଲା। ତେଣୁ ସେ ବୁଢ଼ା ସାହୁକାର ଦିନେ କହିଲା, ମୁଁ ସବୁ କରଜ ଟଙ୍କା ମାଫ କରିଦେବି, କିନ୍ତୁ ମୋ ସହ ତୋ ଝିଅକୁ ବାହା ଦେବାକୁ ପଡ଼ିବ। ଏହା ଶୁଣି ବ୍ୟାପାରୀ ତୁରନ୍ତ ମନା କରିଦେଲା। କିନ୍ତୁ ସାହୁକାର କୌଣସି ମତେ ସେ ଝିଅକୁ ପାଇବାକୁ ଚାହୁଁଥିଲା। ତେଣୁ ସାହୁକାର ଆଉ ଗୋଟେ ପ୍ରସ୍ତାବ ରଖିଲା। କହିଲା, ଗୋଟେ ଖେଳ ଖେଳିବା। ଗୋଟେ ମାଠିଆରେ ଗୋଟେ କଳା ଓ ଧଳା ପଥର ରଖିବା। ଯଦି ତୋ ଝିଅ ଧଳା ପଥର କାଢ଼ିଲା, ତେବେ ତୋ କରଜ ମାଫ କରିବା ସହ ତୋ ଝିଅକୁ ବାହା ହେବାକୁ ବି ପଡ଼ିବ ନାହିଁ। କିନ୍ତୁ ଯଦି ତୋ ଝିଅ କଳା ପଥର ବାହାର କରିବ, ତେବେ ତୋ କରଜ ତ ମାଫ କରିଦେବି, କିନ୍ତୁ ତୋ ଝିଅକୁ ମୋତେ ବାହା ହେବାକୁ ପଡ଼ିବ। କୌଣସି ବାଟ ନ ପାଇ ବାପ ଝିଅ ଦୁଇ ଜଣ ରାଜି ହୋଇଗଲେ। ଗାଁର ମୁଖିଆ ସମେତ ସବୁ ଲୋକଙ୍କୁ ଏକାଠି କରାଗଲା। ସମସ୍ତେ ଦେଖୁଥାନ୍ତି, ବୁଢ଼ା ସାହୁକାର ତଳୁ ଦୁଇଟି ପଥର ଉଠେଇ ମାଠିଆରେ ପୁରେଇଲା। କିନ୍ତୁ ବୁଢ଼ା ସାହୁକାର ଚାଲାକିରେ ଦୁଇଟି କଳା ପଥର ମାଠିଆରେ ରଖିଦେଲା। ଏହାକୁ ବ୍ୟାପାରୀ ଝିଅ ଦେଖି ଜାଣିପାରିଲା, ଆଉ କଳା ପଥରର ମାନେ ହେଲା କରଜ ଟଙ୍କା ମାଫ, କିନ୍ତୁ ବାହା ହେବାକୁ ପଡ଼ିବ। ଯଦି ଝିଅ ଏ ଖେଳ ଖେଳିବାକୁ ମନା କରିଦେବ, ତେବେ ଝିଅ ବାହା ତ ହେବନି, କିନ୍ତୁ କରଜ ଟଙ୍କା ଶୁଝିବାକୁ ପଡ଼ିବ। ଆଉ ଯଦି ସାହୁକାର ଦୁଇଟା କଳା ପଥର ରଖିଛି ବୋଲି ସମସ୍ତଙ୍କୁ କହିଦେବ, ତେବେ ହୁଏତ ସାହୁକାର ଅପମାନ ସହି ନପାରି ଭବିଷ୍ୟତରେ ପ୍ରତିଶୋଧ ନେବ। ଶେଷରେ ଗୋଟିଏ ବିକଳ୍ପ ଥିଲା କି ମାଠିଆରେ ଥିବା କୌଣସି ଗୋଟେ ପଥର ବାହାର କରିବ, ଆଉ ଯେଉଁଟା କଳା ହିଁ ବାହାରିବ, ଆଉ ତାକୁ ସେ ବୁଢ଼ାକୁ ବାହା ହେବାକୁ ପଡ଼ିବ। ଏଭଳି କଠିନ ପରିସ୍ଥିତିରେ ଝିଅଟି ତାର ଉପସ୍ଥିତ ବୁଦ୍ଧିର ପ୍ରୟୋଗ କଲା ଓ ବହୁତ ଚାଲାକିର ସହ ସେ ମାଠିଆରୁ ଗୋଟେ ପଥର କାଢ଼ିଲା ଓ ତାକୁ ଚତୁରତାର ସହ ଅଭିନୟ କରି ତଳେ ପକାଇଦେଲା। ସେ ପଥର ଯାଇ ତଳେ ପଡ଼ିଥିବା ଅନେକ କଳା ଧଳା ପଥର ସହ ମିଶିଗଲା। କେହି ଜାଣିପାରିଲେ ନାହିଁ ଯେ ସେଟା କେଉଁ ପଥର ଥିଲା। ସେହି ସମୟରେ ଝିଅଟି ତୁରନ୍ତ କହିଲା, କ୍ଷମା କରିବେ, ଭୁଲରେ ହାତରୁ ଖସିଗଲା, କିନ୍ତୁ ଆପଣମାନେ ମାଠିଆରେ ଥିବା ପଥରକୁ ଦେଖିଲେ ଜାଣିପାରିବେ ମୁଁ କେଉଁ ପଥର ଉଠେଇଥିଲି। ଯଦି ଧଳା ବାହାରିବ, ତେବେ ମୁଁ କଳା ପଥର ଉଠେଇଥିଲି। ଯଦି କଳା ବାହାରିବ, ମୁଁ ଧଳା ଉଠେଇଥିଲି। ତ ଗାଁର ମୁଖିଆ ଆସି ଦେଖିଲେ କି ମାଠିଆରେ କଳା ପଥର ଅଛି, ତାମାନେ ଝିଅଟି ଧଳା ପଥର ଉଠେଇଥିଲା। ବର୍ତ୍ତମାନ ସର୍ତ୍ତାନୁଯାୟୀ ତାଙ୍କର ସବୁ ଟଙ୍କା ମାଫ ହେବା ସହ ଝିଅକୁ ଆଉ ବାହା ହେବାକୁ ପଡ଼ିବନି। ଏହାକୁ କୁହନ୍ତି ଉପସ୍ଥିତ ବୁଦ୍ଧି। ଏହି କାହାଣୀରୁ ଆମେ ଶିଖିଲେ ଯେ ଯଦି ଶାନ୍ତ ହୋଇ ବୁଦ୍ଧିର ପ୍ରୟୋଗ କରିବା, ତେବେ ଯେତେ ବାଧାବିଘ୍ନ ଆସୁନା କାହିଁ ତାକୁ ଅତିକ୍ରମ କରିପାରିବା। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ।